ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର। ଦର୍ଶକ ବନ୍ଧୁ, ପଠାଣି ସାମନ୍ତଙ୍କ ପୁରା ନାମ ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଜୁଲୋଜିକାଲ ନାମ କ'ଣ? ମଣିଷର ଜୁଲୋଜିକାଲ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହୋମିଓସାପିଏନ୍ସ। ଦର୍ଶକ ବନ୍ଧୁ, ମଣିଷର ଜୁଲୋଜିକାଲ ନାମ ହେଉଛି ହୋମିଓସାପିଏନ୍ସ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ବୈଜ୍ଞାନିକମାନେ ନେପଚୁନକୁ କି ନାମ ଦେଇଛନ୍ତି? ଭାରତୀୟ ବୈଜ୍ଞାନିକମାନେ ନେପଚୁନ ଗ୍ରହକୁ କି ନାମ ଦେଇଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବରୁଣ। ଦର୍ଶକ ବନ୍ଧୁ, ଭାରତୀୟ ବୈଜ୍ଞାନିକମାନେ ନେପଚୁନକୁ ବରୁଣ ବୋଲି ନାମ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୁଗନ୍ଧ ବାରିବାରେ ଆମ ଶରୀରର କେଉଁ କୋଷ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି? ସୁଗନ୍ଧ ବାରିବାରେ ଆମ ଶରୀରର କେଉଁ କୋଷ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନାକ ଭିତରେ ଥିବା ଅଲଫାକ୍ଟ୍ରି କୋଶିକା। ଦର୍ଶକ ବନ୍ଧୁ, ସୁଗନ୍ଧ ବାରିବାରେ ଆମ ଶରୀରର ନାକ ଭିତରେ ଥିବା ଅଲଫାକ୍ଟ୍ରି କୋଶିକା ମୁଖ୍ୟ ଭୂମିକା ଗ୍ରହଣ କରେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକୁ ଯାଇଥିବା ପ୍ରଥମ ମଣିଷଙ୍କ ନାମ କ'ଣ? ଚନ୍ଦ୍ରକୁ ଯାଇଥିବା ପ୍ରଥମ ମଣିଷଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ। ଦର୍ଶକ ବନ୍ଧୁ, ଚନ୍ଦ୍ରକୁ ଯାଇଥିବା ପ୍ରଥମ ମଣିଷଙ୍କ ନାମ ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଆମ ବାୟୁମଣ୍ଡଳର ବୟସ କେତେ? ଆମ ବାୟୁମଣ୍ଡଳର ବୟସ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାଖାପାଖି 4500 ବର୍ଷ। ଦର୍ଶକ ବନ୍ଧୁ, ଆମ ବାୟୁମଣ୍ଡଳର ବୟସ ହେଉଛି ପାଖାପାଖି 4500 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତେ ପ୍ରକାରର ପକ୍ଷୀ ଅଛନ୍ତି? ପୃଥିବୀରେ କେତେ ପ୍ରକାରର ପକ୍ଷୀ ଅଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପ୍ରାୟ 9000 ପ୍ରକାରର। ଦର୍ଶକ ବନ୍ଧୁ, ପୃଥିବୀରେ ପ୍ରାୟ 9000 ପ୍ରକାରର ପକ୍ଷୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପରମାଣୁ ବୋମା କିଏ ଆବିଷ୍କାର କରିଥିଲେ? ପରମାଣୁ ବୋମା କିଏ ଆବିଷ୍କାର କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରଦରଫୋର୍ଡ। ଦର୍ଶକ ବନ୍ଧୁ, ରଦରଫୋର୍ଡ ପରମାଣୁ ବୋମା ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାର୍ବଲ ପଥରର ରାସାୟନିକ ନାମ କ'ଣ? ମାର୍ବଲ ପଥରର ରାସାୟନିକ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କ୍ୟାଲସିୟମ। ଦର୍ଶକ ବନ୍ଧୁ, ମାର୍ବଲ ପଥରର ରାସାୟନିକ ନାମ ହେଉଛି କ୍ୟାଲସିୟମ। କେଉଁ ଗଛର ଛାଲିରୁ କୁଇନାଇନ୍ ପ୍ରସ୍ତୁତ ହୁଏ? କେଉଁ ଗଛର ଛାଲିରୁ କୁଇନାଇନ୍ ପ୍ରସ୍ତୁତ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସିନିକୋନ୍ ଗଛର ଛାଲିରୁ। ଦର୍ଶକ ବନ୍ଧୁ, ସିନିକୋନ୍ ଗଛର ଛାଲିରୁ କୁଇନାଇନ୍ ପ୍ରସ୍ତୁତ ହୁଏ। ତେବେ ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ମଣିଷ ମସ୍ତିଷ୍କର ହାରାହାରି ଓଜନ କେତେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ମଣିଷ ମସ୍ତିଷ୍କର ହାରାହାରି ଓଜନ କେତେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତେବେ ଯଦି ଏଇ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କାହିଁକି ନା ଯେତେବେଳେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।